ଏଲ୍ଏସ୍ରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ 5-7 ସହମତି। ମସ୍କୋରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଶୀଘ୍ର ସୈନ୍ୟ ହଟାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସହମତି ପ୍ରକାଶ। ମୁମ୍ବାଇରେ କଙ୍ଗନା ଭର୍ସସ୍ ସେନା ସେପ୍ଟେମ୍ବର 22 ଅଫିସ ଭଙ୍ଗାରୁଜା ମାମଲାର ପରବର୍ତ୍ତୀ ଶୁଣାଣି। ଭଙ୍ଗା ଅଫିସ ବୁଲି ଦେଖିଲା ଅଭିନେତ୍ରୀ ଉଦ୍ଧବକୁ ଟାର୍ଗେଟ କରି କହିଲେ ସେ କେବଳ ବଂଶବାଦର ଏକ ଚେହେରା। ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଉଭୟଙ୍କୁ ଭେଟିଲେ ପ୍ରୋଟେକ୍ସନ ଅଫ୍ ହ୍ୟୁମାନ ରାଇଟ୍ସ କମିଶନ ସଦସ୍ୟ। ବିବାଦ ଛାଡ଼ି ଏକାଠି ହେବାକୁ ଚେଷ୍ଟା କରନ୍ତୁ ବୋଲି କହିଲେ ସିନେ କଳାକାର। ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ମତ୍ସ୍ୟ ସମ୍ପଦ ଯୋଜନା ଏବଂ ଇ ଗୋପାଳ ଆପ୍ର ଶୁଭାରମ୍ଭ। 2025 ସୁଦ୍ଧା ଖର୍ଚ୍ଚ ହେବ 2050 କୋଟି। ମତ୍ସ୍ୟ ଚାଷ କ୍ଷେତ୍ରରେ ସବୁଠୁ ବଡ଼ ବିନିଯୋଗ। ଏବଂ ଆଜିଠୁ ପୁଣି ବର୍ଷିବ 10 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତେହେରୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।